ଶୁଭ ସକାଳ, 26 ଜୁନ୍ ବୁଧବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର ପାଞ୍ଚଟି ବଡ଼ ଖବର। ଦେଖନ୍ତୁ ମାତ୍ର 5 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ରାଜ୍ୟରେ ଜୁଲାଇ 15 ଯାଏଁ ନିଅଣ୍ଟିଆ ବର୍ଷା। ଦୁର୍ବଳ ହେବ ଘୂର୍ଣ୍ଣିବଳୟ, ସକ୍ରିୟ ହେଉଛି ମୌସୁମୀ। ରାଜ୍ୟରେ ସୋମବାର ସୁଦ୍ଧା 41% ନିଅଣ୍ଟିଆ ବର୍ଷା ହେଉଛି। ତେବେ ଆଗୁଆ ବି ନିଅଣ୍ଟିଆ ସ୍ଥିର ସୁଧାରେ ଆସିବ ସମ୍ଭାବନା କମ୍। ମାସ ଶେଷ ବେଳକୁ ଉପକୂଳ ନିଅଣ୍ଟିଆ ବର୍ଷା ପରିମାଣ ବଢ଼ିବ। ଜୁଲାଇ 15 ଯାଏଁ ରାଜ୍ୟରେ ବର୍ଷା ନିଅଣ୍ଟିଆ ରହିବ, ଏଭଳି ଆଶଙ୍କା ପ୍ରକାଶିତ କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଚାଷୀମାନେ ଏଥିପାଇଁ ଉଚିତ ଅବିରଣ କିସମ ବୁଣିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ସ୍ୱାଭାବିକ ଭାବେ ଜୁଲାଇ 15 ଅଗଷ୍ଟ 15 ତାରିଖ ଭିତରେ, ଜୁନ୍ 15ରୁ 26 ତାରିଖ ଭିତରେ ଜମିରେ ବିହନ ବୁଣା ହେବା ସହ ତଳି ହେବ। ଜୁନ୍ 15 20 ତାରିଖ ଭିତରେ ଜମିରେ ବିହନ ବୁଣା ହେବା ସହ ତଳି ପଡ଼େ। ଜୁଲାଇ 15 ସୁଦ୍ଧା ତଳି ପକାଇ ହେବ କି ରୁଆ କରିହେବନି। ପୁଣି ଏବେ ବାଷ୍ପୀକରଣ ଅଧିକ ହେଉଥିବାରୁ ଜମି ବତର ବା ଓଦା ରହିବନି। ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ଡକ୍ଟର ସୁରେନ୍ଦ୍ର ରାୟ ପଶୁପାଳକ ପୁନର୍ବାର କରି କହିଛନ୍ତି, ଆଗକୁ ଲଘୁଚାପର ପ୍ରଭାବ ନାହିଁ। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେଉନି। 27 ତାରିଖରେ ହେଉଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେବନି ଓ ଦୁର୍ବଳ ହୋଇଯିବ। ଏଣୁ ଆସନ୍ତା ଜୁଲାଇ 15 ତାରିଖ ଯାଏଁ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ସେଥିପାଇଁ ଢିପ ଜମିରେ ଅଣଧାନ ବା ମଧ୍ୟମ କିରଣ ଧାନ ଚାଷ ପାଇଁ ସେ ପରାମର୍ଶ ଦେଇଛନ୍ତି। ଏଥର ମୌସୁମୀ ବିଳମ୍ବରେ ପ୍ରତ୍ୟାହାର ହେବ। ଅକ୍ଟୋବର ମାସରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆଖୁଆ ଜମିରେ 115ରୁ 116 ଦିନିଆ ଅବଧିଆ ବିହନ ବୁଣିବାକୁ ସେ ପରାମର୍ଶ ଦେଇଛନ୍ତି। ସେଠାରେ 100ରୁ 110 ଦିନିଆ ଅବଧିର ଧାନ ବା ଅଣଧାନ ବୁଣିବାକୁ କହିଛନ୍ତି। ରୁଆ ବେଉଷଣ ସମୟରେ ଯେଭଳି ସାର ସମସ୍ୟା ନହେଉ, ସେଥିପାଇଁ ସରକାର ଆଗୁଆ ପ୍ରସ୍ତୁତି କରିବାକୁ ସେ ପରାମର୍ଶ ଦେଇଛନ୍ତି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ 26 ତାରିଖ ସୁଦ୍ଧା ରାଜ୍ୟରେ 26 ତାରିଖ ସୁଦ୍ଧା ରାଜ୍ୟରେ 91.8 ମିଲିମିଟର ବର୍ଷା ହେଉଛି। ପରିମାଣ 41 ନିଅଣ୍ଟିଆ ରହିଛି। ମାଲକାନଗିରି, ବଲାଙ୍ଗୀର, କନ୍ଧମାଳ, ଢେଙ୍କାନାଳ, ଜଗତସିଂହପୁର, ମାଲକାନଗିରି, ବଲାଙ୍ଗୀର, କନ୍ଧମାଳ, ଢେଙ୍କାନାଳ, ଜଗତସିଂହପୁର ଓ ବାଲେଶ୍ୱର ସ୍ୱାଭାବିକ ଭାବରେ ବର୍ଷା ହେଉଛି। ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର ଓ ପୁରୀ ଜିଲ୍ଲାରେ ଅଧିକ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ବାକି ସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ଅଛି। ଉପକୂଳ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ଗଞ୍ଜାମରେ ନିଅଣ୍ଟିଆ ବର୍ଷା ଯୋଗୁଁ ବୁଣାବୁଣି କରିହେଉନି। ମାସ ଶେଷ ବେଳକୁ ଏସବୁ ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଆହୁରି ବଢ଼ିବ। ସେହିଭଳି ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି ଓ ଅଭ୍ୟନ୍ତରୀଣ ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କନ୍ଧମାଳରେ ଏବେ ବୁଣାବୁଣି କରିହେବ। ଏସବୁ ଜିଲ୍ଲାରେ ବିହନ ବୁଣିଲେ ଗଜା ମରୁଡ଼ି ହେବାର ଆଶଙ୍କା ନାହିଁ। ଆସନ୍ତା 3 ଦିନ ଭିତରେ ଉପକୂଳରେ ମାତ୍ର 10 ମିଲିମିଟର ବର୍ଷା ସମ୍ଭାବନା ଅଛି। ଏହି 3 ଦିନରେ ଅଭ୍ୟନ୍ତରୀଣ 30 ମିଲିମିଟର ବର୍ଷା ହେବା ପରେ ମାସ ଶେଷ ବେଳକୁ ବର୍ଷା ପରିମାଣ ବଢ଼ିବ। ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ପଶ୍ଚିମ ଓଡ଼ିଶା ଓ ପଶ୍ଚିମ ଅଭ୍ୟନ୍ତରରେ ବର୍ଷା ହେବ। ଏସବୁ ସ୍ଥାନରେ ଯେଉଁଠି ମାଟି ଓଦା ଅଛି, ସେଠାରେ ତଳି ପକାଇ ପାରିବେ। ମାଟି ବତର ନଥିଲେ ତଳି ପକାଇ ହେବନି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି।